अस्वाभाविक भाव बढ़ुछे अढ़े मासर शिशु कन्यार मुंड कटक शिशु भवन आरंभ करी एससीबी पर्यंत सबुठिकी दौड़ी दौड़ी नयांत हेबा परे एबे भगवान को भरोसा रे बापा मा डाक्टर कहुछंती चिकित्सा पई अधिक अर्थर आवश्यकता रहिछे हेले मूल मजुरी लागि परिवार चलाउथिबा पवित्र बल्लभंक पई झियर चिकित्सा करिबाकु आउ बळ नाही एमिति रे एबे अन्यर सहायता को अनाई बसिबा छडा सेमानंक पाखरे आउ किछि भी उपाय नाही। ଭଗବାନ କୋଳକୁ କନ୍ୟା ରତ୍ନଟିଏ ଦେଇଥିଲେ ବୋଲି ଖୁସିରେ ବାପା ମାଆଙ୍କର ପାଦ ତଳେ ଲାଗୁନଥିଲା। ହେଲେ ସେମାନଙ୍କର ଏହି ଖୁସି ବେଶୀ ଦିନ ରହିଲାନି। ହଠାତ୍ ଅଢ଼େଇ ମାସର ଶିଶୁକନ୍ୟାର ମୁଣ୍ଡଟି ଅସ୍ୱାଭାବିକ ଭାବରେ ବଢ଼ି ଚାଲିଥିଲା। କଟକ ଶିଶୁଭବନରୁ ଆରମ୍ଭ କରି ଏସ୍ସିବି ଯାଏଁ ସବୁଠିକି ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ବାପା ମା। ଡାକ୍ତର କହିଲେ ଝିଅର ଚିକିତ୍ସା ପାଇଁ ଅଧିକ ଅର୍ଥ ଆବଶ୍ୟକ। ମୂଲ ମଜୁରୀ ଲାଗି ପରିବାର ଚଳାଉଥିବା ପବିତ୍ର ବଲ୍ଲଭଙ୍କର ଅଣ୍ଟିରେ ଆଉ ବଳ ନଥିଲା। କରିଥାନ୍ତେ ବା କ'ଣ, ନିରାଶ ହୋଇ ଶେଷରେ ଘରକୁ ଫେରିଆସିଲେ। ଯାହା କିଛି ସୁନା ଗଣା ଥିଲା ତାକୁ ନେଇକିରି ବନ୍ଧା ପକେଇଛି, ଏସବୁ କରିକି ପ୍ରାଇଭେଟ ଫାଇନାନ୍ସରେ ତାକୁ ଦେଇଛି। ଜମି କିଛି ଥିଲା କାହାକୁ ଗାଁରେ ଦେଇଛି, ତାଠାରୁ ପଇସା ଆଣିଛି। ଆ ପାଇଁ ଏତେ ପଇସା ଖର୍ଚ୍ଚ କରିବା ପରେ 30-40 ହଜାର ଟଙ୍କା ମୋ ପାଖରେ ଆଉ ବି କିଛି ସମ୍ବଳ ନାହିଁ। ସରକାରଙ୍କ ସାହାଯ୍ୟକୁ ମୁଁ ଅନେଇଛି। ପାଖରେ ଯାହା କିଛି ସୁନା ଗହଣା ଥିଲା ଝିଅର ଚିକିତ୍ସା ପାଇଁ ସବୁ ବନ୍ଧା ପକାଇ ସାରିଛନ୍ତି। ଗାଁ ସାହିମାନେ ଯିଏ ଯାହା ପାରିଲେ ସାହାଯ୍ୟ ସହଯୋଗ କଲେ, ତଥାପି ଝିଅର ଚିକିତ୍ସା ଖର୍ଚ୍ଚକୁ ସମ୍ବଳ ପାଉନି। ଆଜି ଦୁଃଖ କଷ୍ଟରେ ଚଳୁଛି ବର୍ତ୍ତମାନ, ଏଇ ଏଠିକି ସେଠିକି ଯାଉଛି। ଡାକ୍ତରମାନେ ବିଭିନ୍ନ ପ୍ରକାର କଥା କହୁଛନ୍ତି, ବୁଲି ବୁଲି ତା କତିରେ ପଇସା ନାହିଁ କି ତାର ସମ୍ବଳ ନାହିଁ ପିଲାଟିକୁ ଭଲ କରିବା ପାଇଁ। ସରକାରଙ୍କ ସାହାଯ୍ୟ ଅନୁଦାନ ପାଆନ୍ତା ତାହେଲେ ପିଲାଟି ଭଲ ହୁଅନ୍ତା ଏବଂ ପରିବାର ଖୁସିରେ ରୁହନ୍ତେ। ଯନ୍ତ୍ରଣାରେ ଛଟପଟ ହେଉଛି ଅଢ଼େଇ ମାସର ଶିଶୁକନ୍ୟା, ଆଉ ଛୁଆଟିର ଯନ୍ତ୍ରଣାକୁ ନୀତି ଦେଖୁଥିବା ବାପା ମାଙ୍କର ଆଖିରେ ନା ନିଦ ଅଛି ନା ପେଟକୁ ଦାନା ଯାଉଛି। ଯାହାକୁ ଦେଖୁଛନ୍ତି ବିକଳ ହୋଇ ସହାୟତା ପାଇଁ ନେହୁରା ହେଉଛନ୍ତି ବୁଢ଼ୀ ଜେଜେମା। କୌଣସି ସହୃଦୟ ବ୍ୟକ୍ତି କିମ୍ବା ସଂଗଠନ ଚାହିଁଲେ ଏହି ଅସହାୟ ପରିବାର ସେମାନଙ୍କର କୋଳରକ୍ଷା କରିପାରନ୍ତେ। ସେମାନଙ୍କ କୋଳରେ ଥିବା ଏହି ଅଢ଼େଇ ମାସର ଶିଶୁକନ୍ୟାଟିର କୁନି କୁନି ଓଠରେ ହସ ଦେଖିବାର ସୁଯୋଗ ପାଇପାରନ୍ତେ। ଆପଣ ଚାହିଁଲେ ସିଧାସଳଖ ଏହି ଠିକଣାରେ ସେମାନଙ୍କୁ ଯୋଗାଯୋଗ କରିପାରିବେ। ପବିତ୍ର ବଲ୍ଲଭ ରାଉତ, ପୁରୁଷୋତ୍ତମପୁର, ସାଲେପୁର, କଟକ। ଫୋନ୍ ନମ୍ବର 9090743654। SBI ଆକାଉଣ୍ଟ ନମ୍ବର ହେଲା 3536855141। IFSC କୋଡ଼୍ ହେଲା SBI IN 0003942। ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।